पश्चिम ओडिशा रहिछि सोनपुरिया मुगर चाहिदा जेउथिपय एबे जिल्लार गां गांरे मुग चाष करछन्ति चासी आ मुग चाष करि चासी को आर्थिक स्थिति रे परिवर्तन हेबा सहित भल दुई पैसा रोजगार करि परछन्ति। सुबर्णपुर जिल्ला उलुंडा ब्लॉक पंचमहला पंचायत बरपदर गांरे चासी माने चलित वर्ष कृषि विभाग परामर्श क्रमे वैज्ञानिक पद्धति रे चाष करि दुई गुणा अमल करछन्ति। कम खर्च एवं अल्प परिश्रम रे अधिक लाभ हेतुबारु मुग चासी को मुहरे हस फुटिछि। चलित वर्ष अधिक मुग अमल होइथिबा देखि गांर अन्य चासी माने मध्य मुग चाष प्रति आकृष्ट होइछन्ति। ମୁଗଟା ଆମେ ଜାନୁଆରୀ ମାସରୁ ବୁଣୁଛୁ, ଯେହେତୁ ପାଣି ରହିନା ଆମର ସୁବିଧା ନାହିଁ ଏକ ବୁଲିଆ ଚାଷର ଲାଗି, ଆମେ ମୁଗକେ ତାର୍ ପରେ ପରେ ପାଗକେ ଦେଖିକିରି ବୁଣିକରି ଚାଷ କରସୁଁ। ଆର୍ ମୁଗଟା ଗୋଟେ ଲାଭଜନକ ଚାଷ, ଯେନ୍ଟାକି ଆମର ଖର୍ଚ୍ଚା ଫର୍ଚ୍ଚା ଯାଇକରି ଖାଇ ପିଇକରି ବି ଆମେ ଏକର ପିଛା 4-5 ହଜାର ଲେଖା ଲାଭ ପାଇସୁଁ। ମୁଗ ଚାଷଟା ଗୋଟେ ବହୁତ ଲାଭକାରୀ ଚାଷ, ଏଇଟା ଧାନ ପରେ ପରେ ମୁଗ କରାହେସି ମାଟିକୁ ପତର ଦେଖିକରି। ଆଉ ମୁଗ ଏସବୁ ବର୍ଷା ଟିକେ ନା ହେବାର୍ ଲାଗି ଅଧା ଜାଗାରେ ଭଲ୍ ହେଇଛେ, ଅଧା ଜାଗାରେ ଭଲ୍ ବି ହେଇନାହିଁ। ବାଲି ମାଟିରେ ଭଲ୍ ନାହିଁ, ଆଉ ଖଲିଆ ମାଟିରେ ଭଲ୍ ହେଇଛେ। ଆଉ ଇଟା ଖାଇ ପିଇ କରି ବିକି କରି ମିନିମମ୍ ଏକଡ଼କ ଆମେ 2-3 ଏକଡ଼ କରିଛୁଁ। ଆମର ବରପଦର ଗାଁରେ ବି ପ୍ରତି ବର୍ଷ ମୁଗ ଚାଷ କରି ଆସୁଛୁଁ। ଇ ବର୍ଷ ମୁଇଁ 3 ଏକର ଜମିରେ ମୁଗ ଚାଷ କରିଛେଁ, ଅଧା ଘରେ ଖାଇବାରେ ରଖ୍ସି ଆର୍ ବାକି ଯାକ ବଲ୍କାଟା ବିକି ଦେସି।